ରାଜ୍ୟରେ କାଳବୈଶାଖୀ ବର୍ଷା, ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଭାଗର ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍। ଆସନ୍ତା 8 ଯାଏଁ ବର୍ଷିବ, ଜାରି ରହିବ ଗରମ ଗୁଳୁଗୁଳି। ଭାରତୀୟ ପାଣିପାଗ ବିଭାଗ IMD ଏନେଇ ଓଡ଼ିଶା ପାଇଁ ଏକ ହଳଦିଆ ସତର୍କତା ଜାରି କରିଛି। ଏପ୍ରିଲ 8 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଝଡ଼ ଏବଂ ବଜ୍ରପାତ ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି। କିଛି ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ଝଡ଼ ବର୍ଷା ଏବଂ ପବନ ସହିତ ବିଜୁଳି ଘଡ଼ଘଡ଼ି ସତର୍କତା ଜାରି କରାଯାଇଛି। ଏହି ଅଞ୍ଚଳରେ ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ଏବଂ ଆବଶ୍ୟକତା ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପାଣିପାଗ ବିଭାଗ କହିବା ଅନୁଯାୟୀ ଉପକୂଳ ଓଡ଼ିଶାରେ କିଛି ଅଂଶ ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ଗରମ ଏବଂ ଆର୍ଦ୍ର ପରିସ୍ଥିତି ଜାରି ରହିବ। ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ଆର୍ଦ୍ରତା ପ୍ରବେଶର ମିଶ୍ରଣ ଯୋଗୁଁ ବଜ୍ରପାତ ହେବାର ଆଶଙ୍କା କରାଯାଇଛି।